ତ ଭାଇମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଅର୍ଡ଼ର ଡିଟେଲ୍ସ, ଦେଖିପାରୁଥିବେ। Hello friends, welcome back to our new blog. ତ ଭାଇମାନେ, ତୁମେ ସବୁ କେମିତି ଅଛ? ଆଶା କରୁଛୁ ଭଲରେ ଥିବ। ତ ଚାଲନ୍ତୁ ଭାଇମାନେ, ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ। ତ ଭାଇମାନେ, ଆଜି ଗୋଟେ ଏମିତିଆ ଭିଡ଼ିଓ, ବିଶ୍ୱାସ କରିପାରିବେନି, ମୋ ସହିତ କିଛି ଫ୍ରଡ଼୍ ହେଇଯାଇଛି। ତ ମୁଁ ଭାବିନଥିଲି ଏମିତିଆ କିଛି ହେଇଯିବ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଭାଇମାନେ, ଆଗକୁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ ଡିଟେଲ୍ସ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଭାଇମାନେ, ଇଏ ଦେଖିପାରୁଥିବେ, ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି। ଏଇ 2 ଦିନ ତଳେ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ଏ ତ ଆସିଯାଇଛି, ଦେଖିପାରୁଥିବେ। ଫିଲହାଲ ମୁଁ ଜାଣିପାରୁନି ଏଇଟା ମୁଁ ଅର୍ଡ଼ର କରିଥିଲି ନା କିଏ ଅର୍ଡ଼ର କରିଛି। ମୁଁ ତ ଭାବ ଏମିତିଆ କିଛି ଜିନିଷ ଅର୍ଡ଼ର କରିନି, ଡ୍ରେସ୍ ଫ୍ରେସ୍ କିଛି ଅର୍ଡ଼ର କରିନି। ତ ଆପଣଙ୍କୁ ପଛ ମୋର ଯେବେ ଅର୍ଡ଼ର କରିଛି ସେଇଟା ଦେଖେଇ ଦେଉଛି ଆପଣ ଡିଟେଲ୍ସ। ଆଉ ଇଏ ଦେଖନ୍ତୁ, ଇଏ କ'ଣ ଆସିଛି ଭାଇ? ଇଏ କାହାର? ମୋତେ ଲାଗୁଛି କିଏ କିଏ ଓଡ଼ିଆ ଗଦାରୁ ସଫା କରିକି ପଠେଇ ଦେଇଛନ୍ତି। ଦେଖିପାରୁଥିବେ, ଅଲଗା ପ୍ରକାର ଭାଇମାନେ, ଦେଖନ୍ତୁ, ମାନେ କଣା ହେଇଯାଇଛି, ମାନେ କଣା ହେଇଯାଇଛି, ଦେଖିପାରୁଥିବେ। ଓ ଭାଇ ସାହେବ, ଇଏ କ'ଣ? ଏ ଶଳା କେ, ମାନେ ଏତେ ଗାଡ଼ି ଦେବା ପାଇଁ ଇଚ୍ଛା ହେଉଛି, ପାଟିର ଭାଷା ବାହାରୁନି। ଏଇଟା କ'ଣ ସ୍କୁଲ ଛୁଆ? ଇଏ କିଛି ଅର୍ଡ଼ର କରିନି ଭାଇ। ଚାଲନ୍ତୁ ଦେଖିବା ଯେଉଁଠି ମୁଁ ଅର୍ଡ଼ର କରିଥିଲି। ତ ଭାଇମାନେ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି, ଦେଖିପାରୁଥିବେ ମୋର ହୋମ୍ ସ୍କ୍ରିନ୍ ମୋବାଇଲର। ମୁଁ କେଉଁଠି ଅର୍ଡ଼ର କରିଥିଲି ଆପଣଙ୍କୁ ଦେଖେଇଦେବି। ଫିଲହାଲ ଫ୍ଲିପକାର୍ଟ ବି ଅଛି, ଦେଖିପାରୁଥିବେ, ଫ୍ଲିପକାର୍ଟ, ଆମାଜନ୍ ସବୁ ଅଛି। ଡାଟା ଅନ୍ କରିଦେବା। ଭାଇମାନେ, ଆପଣମାନେ ତ ସମସ୍ତେ ଇନଷ୍ଟାଗ୍ରାମ ଚଲାନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଚଲାନ୍ତି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଆମେ ଇନଷ୍ଟାଗ୍ରାମ ଚଲେଇବା। ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ରିଲ୍ସ ଦେଖୁଛେ। ଦେଖିପାରୁଥିବେ, ତ ଏମିତି କିଛି ମୁଁ ବି ସେଦିନ ଏମିତି ସ୍କ୍ରଲ୍ କରୁଥିଲି, ଦେଖୁଛି ଇନଷ୍ଟାଗ୍ରାମ ଗୋଟେ ଗୋଟେ ଦେଖ। ଏଇ ଦେଖନ୍ତୁ ଭାଇ, ଆସିଗଲା ଫ୍ରଡ଼୍। ଦେଖିପାରିଲେ କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ ଭାଇ, କିଏ କହି କିଏ ଅର୍ଡ଼ର କରିବା ପାଇଁ ଚାହିଁବନି କହିଲେ? ରିବୁକ୍, ଓ ବ୍ରାଣ୍ଡ, ୟାର ମେନସନ୍ ଦେଖିପାରୁଥିବେ। I D ବି ଦେଖନ୍ତୁ, 10K। ଦେଖନ୍ତୁ, ଆଉ ଗୋଟେ ଦେଖେଇ ଦେଉଛି, ଚାଲନ୍ତୁ। ୟାର ଆହୁରି ବ୍ରାଣ୍ଡ ଅଛି, ଦେଖିପାରୁଥିବେ। ଏଇ ଏତେ ସବୁ ଦେଖାଉଛନ୍ତି, ଦେଖନ୍ତୁ, ସବୁ ଫେକ୍, ସବୁ ଫେକ୍। ଇଏ ଦେଖନ୍ତୁ ଭାଇମାନେ, ଆପଣ ଇନଷ୍ଟାଗ୍ରାମରେ ଇଏ ଦେଖନ୍ତୁ, ଦେଖନ୍ତୁ ଅଲଗା ପ୍ରକାର ଭାଇ ସାହେବ। ମାନେ ଆପଣ ଯେବେ ବି ଯାହା ବି ଅର୍ଡ଼ର କରୁଛନ୍ତି, ଆପଣ ଯେଉଁଗୁଡ଼ା ଜାଣିଛନ୍ତି, ଏ ଦେଖନ୍ତୁ ଭାଇମାନେ, ମାନେ ଏଇଠି ଏମିତିଆ ମାନେ ଫଟୋ ଦେଉଛନ୍ତି, ଲୋଭରେ ଜଣେ ଲୋକ ଅର୍ଡ଼ର କରିବ। ମାନେ ମୁଁ ବି ତାଙ୍କର ବୋକା ହେଇଗଲି, ମାନେ ବିଶ୍ୱାସ କରନ୍ତୁ, ଏତେ ଲାଜ ଲାଗୁଛି ମୋତେ, ଏତେ ଖରାପ ବି ଲାଗୁଛି, ମାନେ ଅଲଗା ପ୍ରକାର। ଦେଖିପାରୁଥିଲେ, ଇଏ ସବୁ ଥାର୍ଡ଼ ପାର୍ଟି ଆପ୍। ଦେଖନ୍ତୁ ଇଏ କ'ଣ, ମୁଁ କିଛି ବୁଝିପାରୁନି ଭାଇ ସାହେବ। ଆଉ ମୁଁ ଯେଉଁଠି ଅର୍ଡ଼ର କରିଥିଲି ସେଇଟା ତ ଆଉ କେବେ ବି ଆସୁନି। ଏବେ ବି ମାନେ ଏତେ ଖୋଜିଲି, ଟୋଟାଲି ଆସୁ ହିଁ ନାହିଁ। ଇଏ ଦେଖନ୍ତୁ, କ'ଣ କହିବି ଭାଇ ସାହେବ, ଫଟୋ ଛାପି ଦେଉଛନ୍ତି ଏତେ କ୍ୱାଲିଟି, ଦେଖିଲା ବେଳକୁ ଲଛା ହେଇଯାଉଛି। ତ ଭାଇମାନେ, ଦେଖିଲେ ଆପଣମାନେ ତ, ମୁଁ ଯେଉଁଠି ଅର୍ଡ଼ର କରିଛି ସେଇଟା ତ ମୁଁ ମିଳୁନି ଆଜି ପର୍ଯ୍ୟନ୍ତ। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆପଣ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଏ ଦେଖନ୍ତୁ, ଏଇ ସବୁ କେତେ ସୁନ୍ଦର ଲାଗୁଛି, ଦେଖିଲା ବେଳକୁ ଲଜ୍ଜା। ତ ଭାଇମାନେ, ଗୋଟେ କଥା ଆପଣମାନଙ୍କୁ କହି ରଖିବି ଯେ ଯେବେ ବି ଯାହା ବି ଅର୍ଡ଼ର କରୁଛନ୍ତି, ଆପଣ ଯେଉଁଗୁଡ଼ା ଜାଣିଛନ୍ତି, ଯେଉଁ ଆପ୍ସ ଜାଣିଛନ୍ତି, ସେଇ ଆପ୍ସରେ ହିଁ ଅର୍ଡ଼ର କରନ୍ତୁ। କାହିଁକି ନା ବେକାରଟାରେ ଆପଣ ଲସ୍ ହେବା ଛଡ଼ା କିଛି ନାହିଁ। ମାନେ ଫ୍ରଡ଼୍ ହେବା ଛଡ଼ା ଆଉ କିଛି ନାହିଁ ଭାଇମାନେ। ଏ ଦେଖନ୍ତୁ, ଇଏ ସବୁ କେତେ ମାନେ ରେଟ୍ ଦେଖୁନାହାନ୍ତି, 139 ଲେଖିଦେଉଛି। ଛା, ଲୋକଙ୍କୁ ଭଲ। ଏଇ ଡ୍ରେସ୍, ଡ୍ରେସ୍ ପୁରା ନଙ୍ଘା ନଙ୍ଘା ଡ୍ରେସ୍। ଭାଇ ସାହେବ, ଗଜବ ଡ୍ରେସ୍ ୟାର, ମୁଣ୍ଡ ଖରାପ, ତେଜ ସାର୍। ଏ ଦେଖନ୍ତୁ, ଦେଖିପାରିଲେ ତ? ମୁଁ ଯେଉଁଟା ଅର୍ଡ଼ର କରିଛି ସେଇ ୱେବସାଇଟ୍ ହିଁ ପାଉନି ଆଉ। ସିଏ କୁଆଡ଼େ ହଜିଗଲା ୱେବସାଇଟ୍ଟା। ସେଇଟା ମୁଁ ବହୁତ ଥର, ଆଗ ଥର ବି ଥରେ ଖୋଜିଲି, ମେସେଜ୍ ବି ଆସିଥିଲା। ମେସେଜ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଭାଇମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଅର୍ଡ଼ର ଡିଟେଲ୍ସ। ଦେଖିପାରୁଥିବେ, ଏଇଟା 899 ଟଙ୍କାର ଏଇଟା ଅର୍ଡ଼ର କରିଥିଲି ମୁଁ। ଅର୍ଡ଼ର କରିଥିଲି ପ୍ୟାଣ୍ଟ, କିନ୍ତୁ ମୋ ପାଖକୁ ଆସିଛି ଡ୍ରେସ୍। ବିଶ୍ୱାସ କରିବେନି, ମୁଣ୍ଡ ଖରାପ ହେଇଯାଇଛି ମୋର ଆଜି। ଏତେ ଟେନସନ୍ ଲାଗୁଛି ଭାଇମାନେ, କହିଲେ ନ ସରେ। ତ ମୋତେ ଅବଶ୍ୟ ଭାଇ ଜଣେ କହୁଥିଲା, ମାନେ ଯିଏ ଡେଲିଭରି ଦିଏ ସିଏ ମୋର ଚିହ୍ନା ଆଗରୁ, କାହିଁକିନା ମୁଁ କାମ କରୁଥିଲି ସେ ଡେଲିଭରିର। ତ ସିଏ ମୋତେ ଆଗରୁ ବି କହୁଛି ଯେ ଇଏ ଏଇଟା ଆଉ କିଏ ଜଣେ ଅର୍ଡ଼ର କରିଥିଲେ ଏମିତିଆ ହିଁ, ଏଇ ୱେବସାଇଟ୍ରୁ ହିଁ, ତାଙ୍କର ଏମିତି କିଛି ଆସିଥିଲା। ମୋ ପାଖରେ ତ ଭିଡ଼ିଓ ନାହିଁ, ଦେଖେଇ ଦେଇଥାନ୍ତି, ନହେଲେ ନେନି ଅର୍ଡ଼ରଟାକୁ। କିନ୍ତୁ ମୁଁ କ'ଣ କହିଲି, ସବୁବେଳେ ତ ଫେକ୍ ଆସେନି। ଦେଖିଲା ବେଳକୁ ମୁଁ କହିଲି, ହଉ ତାହେଲେ ନେଇଯିବା ଗୋଟେ ଏଥର, ଦେଖିବା କ'ଣ ହେଉଛି। ଯଦି ହେଲା ତ ହେଲା, ନହେଲେ ନାହିଁ। ଏମିତି ମନରେ ଗୋଟେ ଆସୁଥାଏ ଡର ବି। ହେଲେ ବି ଯେତେବେଳେ କହିଲି ରିଟର୍ନ ହେଇପାରିବ ବୋଧେ, ତ ରିଟର୍ନ ହେଇପାରିବ ନା ନାହିଁ ସେତେବେଳେ ଜାଣିନଥିଲି। କିନ୍ତୁ ଅର୍ଡ଼ର କରିଥିଲି ଯେହେତୁ, ୱେବସାଇଟ୍ ବି ଥିଲା ପାଖରେ, ସବୁକିଛି ଥିଲା। ଯେତେବେଳେ ଅର୍ଡ଼ର କରିସାରିଲି, ଅର୍ଡ଼ର ଡେଲିଭରି ହେଇଗଲା, ୱେବସାଇଟ୍ ନାହିଁ, କିଛି ନାହିଁ, ଆପଣ କିଛି ଗୋଟେ ତା'ର ଡାଟା ମିଳିଲାନି। ବାସ୍ ଖାଲି ମେସେଜ୍ ଗୋଟେ ଆସିଛି। ସେ ମେସେଜ୍ରେ ଆପଣ କ'ଣ କରିବେ? କାହାକୁ ରିପ୍ଲାଏ ବି କରିହେଉନି ସେଥିରେ କି କିଛି କରିହେଉନି। ତ ମାନେ କିଛି ଟେକ୍ସଟ ମେସେଜ୍ କରିବା ପାଇଁ ଅପସନ୍ ହିଁ ନାହିଁ। ମାନେ ଏମିତି ଟେନସନ୍ ଲାଗୁଛି ଭାଇମାନେ, ବିଶ୍ୱାସ କରନ୍ତୁ, ବହୁତ ଟେନସନ୍ ଲାଗୁଛି। ଖାଲି ଆପଣ ଇଏ ଦେଖନ୍ତୁ, ଏମିତି ଦେଖନ୍ତୁ ପୁରା। ମାନେ କ'ଣ ମାନେ ଭାଇମାନେ, ମୁଁ ଡ୍ରେସ୍ ହିଁ ଅର୍ଡ଼ର କରିନି, ଡ୍ରେସ୍ ପଳେଇ ଆସିଛି। ମାନେ ଟେନସନ୍ ଲାଗୁଛି, ମାନେ ଅଲଗା ପ୍ରକାର। ମୁଁ ଅର୍ଡ଼ର କରିଥିଲି ପ୍ୟାଣ୍ଟ। ପ୍ୟାଣ୍ଟ ମାନେ ତିନିଟା ଥିଲା ପ୍ୟାଣ୍ଟ, ତିନିଟା ଠିକ୍ ତ ଆସିଛି, କିନ୍ତୁ ପ୍ୟାଣ୍ଟ ବଦଳରେ ସାର୍ଟ ଆସିଛି। ଦେଖିପାରୁଥିବେ ଏମିତି କିଛି। ଇଏ କ'ଣ ମାନେ ଭାଇମାନେ, ସବୁ ମାନେ ଯେମିତି ଅଳିଆ ଗଦାରେ ଆପଣ ଦେଖିନାହାନ୍ତି, ଡଷ୍ଟବିନ୍ର ଯେମିତି ଡ୍ରେସ୍ ଗୁଡ଼ା ପଡ଼ିଥାଏ ଛିଡ଼ା ମିଡ଼ା ହେଇକି, ସେଇଗୁଡ଼ା ବୋଧେ ଏମାନେ ସଫା କରିକି ପ୍ୟାକିଂ କରିଦେଇଛନ୍ତି। ଏତେ ଫ୍ରଡ଼୍ ଭାଇ ସାହେବ। ମାନେ ଦେଖନ୍ତୁ, ଇଏ କ'ଣ? ତ ଭାଇମାନେ, ଇଏ ଦେଖିପାରୁଥିବେ ଅଲଗା ପ୍ରକାର। ଭୁଲ ତ ମୋର ଅଛି, ତେଣୁକରି ଭାଇ ମୋତେ ବି କହୁଥିଲା ନେ ନା ବୋଲିକି, ମୁଁ ଜିଦିର ନେଇ ଆସିଲି। ଇଏ ଦେଖନ୍ତୁ, ଇଏ କ'ଣ ଡ୍ରେସ୍ କୁହନ୍ତି? ଏ ଭାଇ, ତା ବଦଳରେ ମୁଁ କାହିଁ ସେ କବାଡ଼ି ବାଲାକୁ ମାଗିବିନି, ଆହୁରି ଭଲ ୟାଠୁ ପଡ଼ିବ। ମାନେ ଟେନସନ୍, ମାନେ ଭାଇ ଏଇଠି ରଖିତେ ବି ଇଚ୍ଛା ହେଉନି ଏଇ ପାଖରେ। ତ ଭାଇମାନେ, ଦେଖି ସାରିଲେ ମୋର ପୁରା ଅଲଗା ପ୍ରକାର, ଭଲ ଲାଗୁନି ଭାଇମାନେ। ଦିନଟା ପୁରା ଖରାପ ହେଇଯାଇଛି। କିଛି ଅସୁବିଧା ନାହିଁ, ଚାଲନ୍ତୁ ୟାକୁ କେଉଁଠି ଗୋଟେ ଫିଙ୍ଗିଦେବା, କ'ଣ ଗୋଟେ କରିବା, କିଛି ବୁଝିବନି। କେଉଁଠି କେଉଁଠି କୁଢ଼େଇକି ଆଣିକି ଦେଇଛନ୍ତି ଏ ଭଗବାନ ଜାଣେ। ବିଏମ୍ସି ବାଲା ଆସିଲେ ବିଏମ୍ସି ବାଲାକୁ ଦେଇଦେବା, ସେ ନେଇକି ତାଙ୍କ କାମ ତାଙ୍କ କରିବେ। ଯେଉଁଠି ଆସିଥିଲେ ସେଇଠି ପଠାହେବ, ଆଉ କ'ଣ କରାଯିବ? ମାନେ ପୁରା ଦିମାଗ ଖରାପ ହେଇଯାଇଛି। ତ ଭାଇମାନେ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଯେବେ ବି ଅର୍ଡ଼ର କରୁଛନ୍ତି ଭାଇମାନେ, କେବେ ବି ଅଲଗା ୱେବସାଇଟ୍ରୁ କି କେଉଁଠି ଦେଖିକି କେବେ ବି ଅର୍ଡ଼ର କରନ୍ତୁନି। ଯଦି ଜାଣିଛନ୍ତି ଫ୍ଲିପକାର୍ଟ, ମେସୋ, ଆପଣ ଫ୍ଲିପକାର୍ଟ, ମେସୋ ଆଉ ଯେତେ ସବୁ ଆମର ଜଣାଶୁଣା ଆପ୍ସ, ଯିଏକି ଆମାଜନ୍, ସେଇଆ ସବୁ ମାନେ ଯେଉଁଟା ମାନେ ଲୋକ ଜାଣିଛନ୍ତି, ଅର୍ଡ଼ର କରୁଛନ୍ତି, ସେଥିରେ ଅର୍ଡ଼ର କରନ୍ତୁ। କିନ୍ତୁ ଯେଉଁଠି ଫେସବୁକ୍ରେ ଆସୁଛି ଗୋଟେ ରିଲ୍, ଫଟୋ ଫଟୋ ଦେଖାଉ ଦେଉଥିବ, ଇଏ ଇନଷ୍ଟାଗ୍ରାମ ଘାଣ୍ଟିଲା ବେଳକୁ ଗୋଟେ ଦେଖେଇ ଦେଉଥିବ, ସେଥିରେ ଜମାରୁ ଆଖି ପକାନ୍ତିନି, ସେ ଦେଖନ୍ତୁ ବି ନାହିଁ। ଯଦି ପାରିବେ କ'ଣ କିଛି କରିକି ବ୍ଲକ୍ ଫ୍ଲକ୍ କରିଦେବେ। ଗାଳି ଦେଇତେ ଇଚ୍ଛା ହେଉଛି, ପାଖରେ ଯଦି ଲୋକଟା ଥାନ୍ତା ଏମିତି ସଦା ସଦେଇଥାନ୍ତି, ମାନେ ବିଶ୍ୱାସ କରନ୍ତୁ ତ ଛାଡ଼ନ୍ତୁ। ତ ଅନଲାଇନ୍କୁ ତ କିଛି ଗାଳି ଦେଇ ହେବନି। ଅନଲାଇନ୍ ତାର କାମ ସିଏ କରୁଛି, ଫ୍ରଡ଼୍ କରୁଛି, ଲୋକମାନେ ବୁକା ହେଉଛନ୍ତି। ମୁଁ ଯେମିତି ବୁକା ହେଲି, ଫଲ୍ ହେଇଯାଇଛି, ପୁରା ଲଲ୍ ହେଇଯାଇଛି ଆଜି ଲଲ୍। ତ କିଛି ଅସୁବିଧା ନାହିଁ ଭାଇମାନେ, ଥରେ ଅନ୍ଧ ଥରେ ବାଡ଼ି ହଜାଏ, ଦୁଇଥର ନୁହେଁ। ତ ଚାଲନ୍ତୁ, ଆଉ କେବେ ବି ସେଇ ଭୁଲ କରିବେନି, ଆପଣମାନେ ସେଇ ଭୁଲ କରନ୍ତୁନି, ଏତିକି ମୁଁ କହିବା ପାଇଁ ଚାହୁଁଛି। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏବଂ ଭାଇମାନେ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ଏମିତିଆ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ପାଇଁ ସବୁଦିନ ଆଣିବି। ଫ୍ରଡ଼୍ ହେଲା ଏଇ ଜିନିଷଟା, ସେଥିପାଇଁ ଏଇ ଭିଡ଼ିଓଟା ନିହାତି କରିବା ପାଇଁ ବାଧ୍ୟ ହେଲି, କାହିଁକିନା ପଛରେ ଆପଣମାନେ ଯେମିତି ନ ହଇରାଣ ହୁଅନ୍ତୁ, କେମିତି ଏମିତି ଫ୍ରଡ଼୍ରେ ନ ଫସନ୍ତୁ, ତେଣୁକରି ମୁଁ ଏ ଭିଡ଼ିଓଟା କଲି। ଆକ୍ଚୁଆଲି ମୁଁ ତ ଜାଣିଛନ୍ତି ମୁଁ ଟୁର୍ ଭିଡ଼ିଓ କରେ, ଯୁଆଡ଼େ ଯାଏ ଦେଖେ, ତ ସେଥିପାଇଁ ଏ ଭିଡ଼ିଓଟା କଲି। ଆଜି କିନ୍ତୁ ଅଲଗା ହେଲା, ଗୋଟେ ଏମିତିଆ ଭିଡ଼ିଓଟା। ଏଇଟା ତ ଆପଣମାନେ ତ ଦେଖିଲେ, ସବୁ ଦେଖିଲେ। ତ ଚାଲନ୍ତୁ, ଏ ଭିଡ଼ିଓଟା ବଡ଼ କରିବାନି, ଆଜି ପାଇଁ ଏତିକି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।